નમસ્કાર દર્શક બંધુ, ઓડિયા પાણીપતિ યુટ્યુબ પરિવારે આપણ માનક સ્વાગત જણાવું છું. મુકુંદ જોશી દાસ નમસ્કાર, જય જગન્નાથ. પ્રિય દર્શક બંધુ, આજે આસંતુ જાણીવા 2023 મસીહા ફેબ્રુઆરી માસ 17 તારીખ શુક્રવાર દિનનો દૈનિક રાશિફળ સંપર્કરે પ્રથમે જાણીવા મેષ રાશિર. જેઓમાને મેષ રાશિરે જન્મગ્રહણ કરીછંતી કિંવા જેઓમાનંકર મેષ રાશિ અટે સેહીમાનંક પૈ આજે દિનટી विशेष भल देखा जाऊ. विशेषकर बंधु बांधव मानक साहाज्य प्राप्ति जुग रोथवर आपणा सांग मान भेटी पाइबा सहित से मानक सहित आनंदित उत्साहित दिन अतिवाहित करने सहित जो मैंने प्रेमी जुगल अटंती से ही मानक दिन की विशेष भल रही. ଏଥର ଆସନ୍ତୁ ଜାଣିବା ବୃଷ ରାଶିର. ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ଦିନଟି ଆଜି ବିଶେଷ ଭଲ ଦେଖାଯାଉ ନାହିଁ. ବିଶେଷ କରି ଅପବାଦ ଭୟ ରଖୁଥିବାରୁ ଆପଣ କୌଣସି କଳହ, ପାରିବାରିକ କଳହ କିମ୍ବା କଲି କଜିଆ ଝାମଲା ଝାଣ୍ଟିରେ ପଡ଼ି ଅଯଥାରେ ଅପବାଦିତ ଅପମାନିତ ହୋଇପାରନ୍ତି. ତେଣୁ ଆପଣ ଏହିସବୁ କାର୍ଯ୍ୟରୁ ଆଜି ଦିନରେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ. ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର. ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଆଜି ଦିନଟି ଲାଭପ୍ରଦ ରହୁଥିବାରୁ ଆପଣ ଯେକୌଣସି କାର୍ଯ୍ୟ କଲେ ମଧ୍ୟ କାର୍ଯ୍ୟରେ ସଫଳତା ଲାଭ କରିବେ. ଆପଣଙ୍କ ମନବାଞ୍ଛା ଅନୁସାରେ କାର୍ଯ୍ୟ ପ୍ରାପ୍ତି ହେବ. ଲାଭ ଯୋଗ ରହୁଥିବାରୁ ଆପଣ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେହିମାନଙ୍କ ପାଇଁ ଆର୍ଥିକ କାରବାର ମଧ୍ୟ ଭଲ ରହିବ. ଆଜି ବିଭିନ୍ନ ଦିଗରୁ ଲାଭାନ୍ୱିତ, ପ୍ରଶଂସିତ, ସମ୍ମାନିତ ହେବେ. ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଆଜି ଦିନଟି ମାନସିକ ଅଶାନ୍ତି ଦେଖାଦେବ, ପାରିବାରିକ ଅଶାନ୍ତି ଦେଖାହେବ. ଛୋଟ ମୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ. ପାରିବାରିକ ଝେମଲା ବୃଦ୍ଧି ପାଇବାରୁ ଆପଣଙ୍କର ମନ ଅଶାନ୍ତି ରହିବ. ତେଣୁ ଆପଣ ଏହିସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖି ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ. ଏଥର ଆସନ୍ତୁ ଜାଣିବା ସିଂହ ରାଶିର. ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ଦେଖାଯାଉ ନାହିଁ. ବିଶେଷ କରି ନିଜ ବନ୍ଧୁବାନ୍ଧବମାନଙ୍କ ସହିତ ଆପଣଙ୍କର ମନାନ୍ତର ବା କଳହ ସୃଷ୍ଟି ହୋଇପାରେ. ତେଣୁ ଆପଣ ଆପଣଙ୍କ ବନ୍ଧୁବାନ୍ଧବମାନଙ୍କ ସହିତ ଉପଯୁକ୍ତ ଭାବରେ କଥାବାର୍ତ୍ତା ହୋଇ ନିଜର ସମ୍ପର୍କକୁ ସୁଦୃଢ଼ ରଖିବା ପାଇଁ ଚେଷ୍ଟା କରନ୍ତୁ. ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର. ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ଦେଖାଯାଉଅଛି. ବିଶେଷ କରି ଯେଉଁମାନେ ପ୍ରେମ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି. ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ମିଳାମିଶା କରିବା ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି. ବିଶେଷ ଭାବରେ ପ୍ରୀତି ବୃଦ୍ଧି ଯୋଗ ଥିବାରୁ ପ୍ରେମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବିଶେଷ ଭଲ ରହିଅଛି. ଏଥର ଆସନ୍ତୁ ଜାଣିବା ତୁଳା ରାଶିର. ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନେ ନିଜର ଶାରୀରିକ ଯତ୍ନ ନିଅନ୍ତୁ. ଆଜି ଅସୁସ୍ଥତା ଅନୁଭବ କରିବେ. ବିଭିନ୍ନ ରୋଗ ବୈରାଗ ହେବାର ସମ୍ଭାବନା ଦେଖାଯାଉଅଛି. ତେଣୁ ଆପଣ ଆପଣଙ୍କ ଶରୀର ପ୍ରତି ଯତ୍ନ ରହିବା ଆବଶ୍ୟକ. ବିଶେଷ ଭାବରେ ଯେଉଁମାନଙ୍କର ପୁରୁଣା ରୋଗ ଲାଗି ରହିଅଛି ସେହିମାନେ ନିଜର ଶରୀର ପ୍ରତି ଯତ୍ନ ନେବା ଆବଶ୍ୟକ, କାହିଁକି ଆଜି ଆପଣଙ୍କର ରୋଗ ବୃଦ୍ଧି ହେବାର ସମ୍ଭାବନା ଦେଖାଯାଉଅଛି. ତେଣୁ ଆପଣ ଆପଣଙ୍କ ଶରୀରର ଯତ୍ନ ନେବା ଆବଶ୍ୟକ ଅଟେ. ଏଥର ଆସନ୍ତୁ ଜାଣିବା ବିଛା ରାଶିର. ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ଦେଖାଯାଉଛି. ବିଶେଷ ଭାବରେ ନିଜର ଗୁରୁମାନଙ୍କର କୃପା ଲାଭ କରିବେ. ନିଜ ପିତାମାତାଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କର ମନବାଞ୍ଛିତ କାର୍ଯ୍ୟ ସଫଳତା ଲାଭ କରିବେ. ତେଣୁ ଆପଣ ଆଜି ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ପ୍ରଥମେ ନିଜର ପିତାମାତା ଏବଂ ନିଜର ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ ସେହି କାର୍ଯ୍ୟ କରନ୍ତୁ. ସେଥିରେ ପ୍ରଶଂସିତ ହେବେ, ସିଦ୍ଧି ହେବେ ଏବଂ ସେହି କାର୍ଯ୍ୟରେ ସଫଳତା ମଧ୍ୟ ଲାଭ କରିବେ. ଏଥର ଆସନ୍ତୁ ଜାଣିବା ଧନୁରାଶିର. ଯେଉଁମାନେ ଧନୁରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଆଜି ଦିନଟି ଅଶାନ୍ତିରେ ଅତିବାହିତ ହେବ. ବିଶେଷ ଭାବରେ ପାରିବାରିକ କଳହ ହେବାର ସମ୍ଭାବନା ରହୁଅଛି. ମାନସିକ ଅଶାନ୍ତି ଦେଖାଦେବ. ଯଦି ଅଫିସରେ କାର୍ଯ୍ୟ କରୁଛନ୍ତି ତାହେଲେ ଆପଣଙ୍କ ଉପରସ୍ଥ କର୍ମଚାରୀଙ୍କ ଦ୍ୱାରା ମାନସିକ ଭାରାକ୍ରାନ୍ତ ହୋଇପାରନ୍ତି. ତେଣୁ ଆପଣ ନିଜକୁ ସୁଦୃଢ଼ କରି କାର୍ଯ୍ୟ କଲେ ସଫଳତା ଲାଭ କରିବେ.
ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନେ ଆଜି ବିଶେଷ କରି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଖୁସି ଖବର ପାଇବେ। କୌଣସି ଦିଗରୁ ଏପରି ଏକ ଆଶ୍ଚର୍ଯ୍ୟଜନକ ଖବର ପାଇବେ ଯାହାଦ୍ୱାରା ଆପଣ ଆନନ୍ଦରେ ନିଜର ଦିନଟିକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବ କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ବିଶେଷ ଭଲ ଦେଖାଯାଉଅଛି। ବିଶେଷ କରି ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ଅଛି। ଯେଉଁମାନଙ୍କର ପ୍ରମୋସନ୍ ହେବାର ଥିଲା ଆଜି ପ୍ରମୋସନ୍ ହୋଇଯିବାର ସମ୍ଭାବନା ରହୁଅଛି। ଯେଉଁମାନେ ଚାକିରି ପାଇଁ ଆପ୍ଲାଏ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ବିଶେଷ ଭଲ ରହିଅଛି। ସେହିମାନେ ଆଜି ନିଶ୍ଚୟ ଏକ କିଛି ଖବର ସୁଖୁସି ଖବର ପାଇପାରିବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଆଜି ଦିନଟି କର୍ମରେ ଖୁସି ହେବେ। ଆପଣ ଯେଉଁ କର୍ମ କରୁଛନ୍ତି ଆପଣ ଗୁଡ଼ିକ କର୍ମ ନିଜର ସେଥିରେ ଲାଭାନ୍ୱିତ ପ୍ରଶଂସିତ ହେବା ସହିତ ନିଜକୁ ଖୁସି ଗର୍ବିତ ଅନୁଭବ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2023 ମସିହା ଫେବୃଆରୀ ମାସ 17 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି।